ଖେଲାନି ଡରଉଛେ ଡାଇରିଆ ଦୁଇ ଦିନେ ଗଲାନ ଛ ଜୀବନ ହସ୍ପିଟାଲ ନେ ଆଡମିଟ ସହି ଦୁଇ ହଟସ୍ପଟ ପାଲଟିଛେ ପାନପୋସାର ଛେନ୍ କଲୋନି ଖରାପ ପାଣି ଲାଗି ଝାଡ଼ାବାନ୍ତି ହେଉଥିବାର ଅଭିଯୋଗ ରାଉରକେଲାନେ ଭାଇରାଲ ଡାଇରିଆ ଡର ଡିସେମ୍ବର 10 ତାରିଖ ନୁ ଆଜି ତକ ଡାଇରିଆ ଥି ଛ ରୋଗୀଙ୍କର ଜୀବନ ଯାଇଛେ ସେନ୍ତା 102 ଜନ ରାଉରକେଲା ସରକାରୀ ହସ୍ପିଟାଲରେ ଆଡମିଟ ଅଛନ୍ ରୋଗୀ ଏତକି ହେଲେନ ଯେ ବେଡ୍ ନାଇଁ ପାଇବାନୁ ତଲେ ଶୁଇକି ଚିକିତ୍ସିତ ହେଉଛନ୍ ଫି ଦିନ 20 ଖଣ୍ ରୋଗୀ ହସ୍ପିଟାଲ ଆଉଥିବାର ଦେଖବାକେ ମିଳିଛି ରାତି ମୁଁ ରୁଟି ଖାଇଲି ଛୋଟା ରୁଟି ଆଉ ଚନା ମସଲା ଖାଇଲି ତାପରେ ସେଇଠୁ ହୋଟେଲରେ ସପ୍ଲାଇ ପାଣି ପିଇକରି ଟିକେ ସୁସ୍ଥ ଦେହଟା ଅସୁସ୍ଥ ଲାଗିଲା ଆଉ ଏମିତି 10ଟାରୁ ଝାଡ଼ା ପାଣି ପୁରା ପାଣି ଝାଡ଼ା ହେଲା 5 ଥର 6 ଥର ଖଣ୍ଡେ ହେଲା ସକାଳୁ ମାନେ ରାତିରୁ ସକାଳ ଯାକର ତ ପୁରା ସେନ୍ସଲେସ୍ ହେଇଗଲି ଗୋଡ଼ ପୁରା ଶରୀରରେ ଜମା ପାଣି ରହିଲାନି ପୁରା ଗୋଡ଼ ହାତ ପୁରା ଟାଣିଲା ଝାଡ଼ା ବାତି ଆଉ ତାପରେ ନସ୍ ପୁରା ଟାଣି ଦେଉଛି ହଁ ପାଣି ତ ପିଇଥିଲେ ସପ୍ଲାଇ ପାଣି ପିଲା ପରେ ରାତିରେ ଅଚାନକ 2ଟା ରାତିରେ ଆରମ୍ଭ ହେଇଗଲା କଲେରା ଆମେ ଭାବୁଥିଲୁ ସେମିତି ତାଙ୍କର ଚାଉଳ ଧୁଆ ପାଣି ଭଳିଆ ହେଉନି ଆମେ ତାକୁ ଡିସାଇଡ଼ କଲୁ ପ୍ରଥମେ ମେଡିସିନ ଡକ୍ଟର ଦେଖିକି ତାକୁ ଡାଇଗ୍ନୋସିସ୍ କଲେ ଭାଇରାଲ ଡାଇରିଆ ଡାଇଗ୍ନୋସିସ୍ କଲେ ରାଉରକେଲା ସରକାରୀ ଡାକ୍ତରଖାନାର ସୁପରିଟେଣ୍ଡେଣ୍ଟ ଇଟାକେ ଭାଇରାଲ ଡାଇରିଆ କହୁଥିବାର ବେଳେ ମଇଲା ପାଣି ଲାଗି ଏମିତି ହେଉଥିବାର ଲୋକେ ଅଭିଯୋଗ କରିଛନ୍ ସିଆଡ଼େ ଯେ ଯେନ୍ 6 ଜଣ ମରିଛନ୍ ସେମାନଙ୍କର ନାଁ ହେଲା ଗ୍ଲାସନ ସାମନ୍ତ ଫୁଲତଲି ଗୌଡ ଉଦିତ ନଗର ଅହଲ୍ୟା ନାୟକ ନାନ୍ସି ଦୁବେ ଜନ୍ ଜଜ୍ ଆର୍ ବାଲନ୍ ସୁମନ ସ୍ମାର୍ଟ ସିଟିରେ ଏନ୍ତା ଅବସ୍ଥା ହିନିସ୍ତା କଥା ପ୍ରଶାସନ ଉପରେ ନଜର ନେଇଥିଲେ ଆନ୍ଦୋଳନର ଚେତାବନୀ ଦେଇଛେ ବିଜେପି ରାଉରକେଲା ଲୋକ ଆଜି ବହୁତ ଚିନ୍ତିତ ଅଛନ୍ତି ରାଉରକେଲା ସ୍ମାର୍ଟ ସିଟି କିନ୍ତୁ ଡାଇରିଆ ଗୋଟେ ସହରରେ ବ୍ୟାପି ଯିବା ଏ ସହରରେ ମୋତେ ଲାଗୁନି ଏଠି ଆଡମିନିଷ୍ଟ୍ରେସନ୍ ଅଛନ୍ତି ବା ମେଡ଼ିକାଲ କିଛି ସଜାଗ ଅଛି ବୋଲି ଦେଖନ୍ତୁ ଆମେ ପ୍ରାୟ 10-12 ଦିନ ହେବଣି ମୁଁ ବିଭିନ୍ନ ଜାଗାରୁ ଆମେ କମ୍ପ୍ଲେନ୍ ପାଉଛୁ ଦେଖୁଛୁ ବି ପାଣିରେ କାଦୁଅ ଆସୁଛି ମାଟି ଆସୁଛି ପୁରା ତେଣୁ ପାଣି କେଉଁଠି ଗୋଟେ ପାଇପ୍ ଲିକ୍ ଅଛି ବା କିଛି ଗୋଟେ ସମସ୍ୟା ଅଛି ଯେଉଁଟା କି 10-12 ଦିନ ହେବ ବିଭିନ୍ନ ଜାଗାରେ ପାଣିର ସମସ୍ୟା ଚାଲିଛି ଏବଂ ଡାଇରିଆ ସେଇଥିପାଇଁ ବ୍ୟାପିଛି ତା ସହିତ ସାଫସଫେଇ ଠିକ୍ଠାକ୍ ହେଉନି ବୋଧେ 10-15 ଦିନ ତଳେ ଆମେ ମାର୍କ କଲୁ ଯେଉଁ ବର୍ଷାଟା ହେଲା ବର୍ଷା ପରେ ପାଣିର ସମସ୍ୟା ବହୁତ ହେଇଗଲା ପାଣି ମାନେ କାଦୁଅରେ ପାଣି ଗୋଳିକିରି ଯେଉଁଭଳି ଆସେ ସେଇଭଳି ପାଣି ସପ୍ଲାଏ ହେଲା ହେଲା ପରେ ପାଣିର ସମସ୍ୟା ଏଇ ଟାଇପ୍ର ଦେଖିକିରି ଆମେ କହିଥିଲୁ ପାଣି SDOଙ୍କୁ ଆମେ ଫୋନ୍ କରି କହିଥିଲୁ ସାର୍ ପାଣି କ'ଣ ଏଇଭଳି ଆସୁଛି ହଉ ଆମେ ଦେଖିବା କହିଥିଲେ କିନ୍ତୁ ଦେଖିନଥିଲେ ସ୍ମାର୍ଟ ସିଟି ରାଉରକେଲାନେ ଡାଇରିଆକେ କଣ୍ଟ୍ରୋଲ କରବାର ଥି ଫେଲ୍ ମାରିଛି ଜିଲ୍ଲା ପ୍ରଶାସନ ରାଉରକେଲାନୁ କ୍ୟାମେରାମ୍ୟାନ୍ ରବି ଦାସଙ୍କ ସାଙ୍ଗେ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।